ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନେ ଚିତ୍ରରେ ତ ଜାଣି ହିଁ ପାରୁଥିବେ, ଆଜି ମାଣବସା ଗୁରୁବାର ର ଶେଷ ପାଳି। ଆମ ଘରେ ଭଲସେ ପୂଜା ହେଇଯାଇଥିଲା। ମାର ମୋର ପଳେଇ ଆସିଥିଲୁ ମନ୍ଦିର। ମନ୍ଦିରରେ ସବୁ ଦେବାଦେବୀଙ୍କୁ ଦର୍ଶନ କରି, ଦୀପ ବୁଲେଇ, ଧୂପ ଲଗେଇକି ଆମେ ମନ୍ଦିର ପରିକ୍ରମା କରିଥିଲୁ। ଆଉ ପରିକ୍ରମା ସରିବା ପରେ ଆମେ କିଛି ସମୟ ସେ ମନ୍ଦିରରେ ରହିଥିଲୁ। ତାପରେ ଆସିଯାଇଥିଲୁ ରାମ ମନ୍ଦିର। ସେଠି ମଧ୍ୟ ବହୁତ ଦେବାଦେବୀ ଥିଲେ। ଦର୍ଶନ କରିକି ଆମେ ଆସିଯାଇଥିଲୁ ଘରକୁ। ଆସିସାରିଲା ପରେ ମୁଁ ମଣ୍ଡାପିଠା ବନେଇବାରେ ଲାଗିଯାଇଥିଲି। ଏଇଠି ମୁଁ ସୁଜିକି ଜନ୍ତିକି ରଖିଦେଇଥିଲି ଟିକେ ଥଣ୍ଡା ହେବା ପାଇଁ। ନଡ଼ିଆ କୋରିକି ବି ମୁଁ ରଖିଦେଇଥିଲି। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ମେଲ୍ଟ ହେଇସାରିଲା ପରେ ସେ ନଡ଼ିଆ କୋରାକୁ ପକାଇ ଦେଇକି ଗୋଳେଇ ଦେଇଥିଲି। ହାଲକା ଲାଲ ହେଇ ଆସିଲା ବେଳକୁ ମୁଁ ସେଥିରେ ପକାଇ ଦେଇଥିଲି ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ। ତାପରେ ଆମର ପୁର ରେଡ଼ି ହେଇସାରିଥିଲା। ଜନ୍ତିକି ରଖିଥିବା ସୁଜିକୁ ମୁଁ ଏଇଠି ଭଲ ଭାବରେ ଚକୁଡ଼ି ଦେଇଥିଲି, ଯେମିତିକି ସେ ବିଣ୍ଡା ହେଇକି ନ ରହୁ। ତାପରେ କେତେ ସୁନ୍ଦର ମଣ୍ଡା ପିଠା ମୁଁ ବନେଇ ଦେଇଥିଲି, ଦେଖନ୍ତୁ। ତାପରେ ମା ଆସିକି ବି ମୋତେ ହେଲ୍ପ କରିଦେଇଥିଲା। ମୁଁ କହିଲି କରେ ନା, ବାକି ମୋତେ ହେଲ୍ପ କରିଦେଇଥିଲା ସେ। ଦେଖିପାରୁଥିବେ, ଆମେ ସବୁ ପିଠା ଗଢ଼ି ଦେଇଥିଲୁ। ଏଇଠି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲୁ। ଯେହେତୁ ଅଥାର ମଣ୍ଡା ମାନେ ସିଝା ମଣ୍ଡା ହେଉଛି, ସେଥିପାଇଁ ଆମେ ସେ ଇଟଲି ଛାଞ୍ଚରେ ସିଝେଇକି ବନେଇ ଦେଇଥିଲୁ। ତାପରେ ମା ଏଇଠି ଭୋଗ ଲଗେଇ ଦେଇଥିଲା। ଭୋଗ ଲଗେଇ ସାରିଲା ପରେ ମୁଁ ଗୋଟେ ଖାଇଥିଲି। ଦେଖନ୍ତୁ, ତା ପୁର ବି କେତେ ବଢ଼ିଆ ହେଇଥିଲା ଆଉ ଟେଷ୍ଟରେ ବି ବହୁତ ଭଲ ଥିଲା। ମୁଁ ଚାଲିଲି କଲେଜ। ଆଜି ପାଇଁ ଏତିକି। Thanks, bye.